ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣ ଗାଁ ପଞ୍ଚାୟତର ଏହି ରାସ୍ତା ଭଦ୍ରକ କିମ୍ବା ବାସୁଦେବପୁର ଯିବାକୁ ହେଲେ ଲୋକମାନଙ୍କ ପାଇଁ ଏହି ରାସ୍ତା ହିଁ ସାହା ଭରସା। ହେଲେ ଏହି ଗାଁ ଆଜି ସରକାରଙ୍କ ଆଢୁଆଳରେ ରହିଯାଇଛି। ବର୍ଷା ଦିନରେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି ଗ୍ରାମବାସୀଙ୍କୁ। ଯାତାୟତ ପାଇଁ ହେଉଛି ନାହିଁ ନଥିବା ଅସୁବିଧା। ରାସ୍ତା ନଥିବାରୁ ନିଆଁ ଲାଗିଲେ ଦମକଳଟେ ବି ଆସିପାରୁନାହିଁ ଏହି ଗାଁକୁ। ନିର୍ବାଚନ ଆସିଲେ ଭୋଟ ନେବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି ନେତାମାନେ, କାମରେ ଲାଗୁନି ପ୍ରତିଶ୍ରୁତି। ଏଠି ତ ଆମର ତ ରହିନୁଣି ଏଠି 30 ବର୍ଷ ହେଲା, 30-35 ବର୍ଷ ହେଲା ରହିନୁ। ରାସ୍ତା ବନାଉନାହାନ୍ତି, ରାସ୍ତା ଭୋଟ ବେଳେ ଆସୁଛନ୍ତି କହୁଛନ୍ତି ଭୋଟ ଆମେ ନେଇସାରିଲା ପରେ ଭୋଟ ରାସ୍ତା ବନେଇବୁ, ଆସି କହିଦେଇ ଯାଉଛନ୍ତି। ତାପରେ କହୁଛନ୍ତି କି ଆମେ ତ ଚିହ୍ନୁ ତମେ, ରାସ୍ତା ତ କେହି ବୁଝୁନାହାନ୍ତି, କେହି ଦେଖୁନାହାନ୍ତି, ସରପଞ୍ଚ ତ ଆସୁନି ଦେଖୁନି। ଏଇ କାଦୁଅ ମାଟିର ଛୁଆ ପିଲା ଆମେ ସବୁ ଯାଉଛୁ, ଦେଖିଲା ଯୋଉ ହଇରାଣ ହଉଛୁ, ବେଳେ ବେଳେ ବାହାରି ପାରୁଛୁ, ବର୍ଷା ବେଳକୁ ବାହାରି ପାରୁନୁ, ଆଉ ଖରାରେ ଦୀର୍ଘ ନାହିଁ ଆମେ ଟିକେ ବାହାରୁଛୁ। ଏହି ଗାଁରେ ବସବାସ କରୁଛନ୍ତି 700ରୁ ଉର୍ଦ୍ଧ ପରିବାର ଓ 4000ରୁ ଉର୍ଦ୍ଧ ଲୋକ। ରାସ୍ତାଟିଏ ପାଇଁ ସରପଞ୍ଚଙ୍କ ଠାରୁ ସରକାରୀ ଅଧିକାରୀଙ୍କ ଠାରେ କରିଛନ୍ତି ଗୁହାରି, ତେବେ ସବୁ ଗୁହାରି ଫେଲ୍ ମାରିଛି ଏମାନଙ୍କ ପାଖରେ। ସରକାରଙ୍କ ଗୋପବନ୍ଧୁ ଗ୍ରାମୀଣ ଯୋଜନା, MGNRGS ଆଦି ଯୋଜନା ପହଞ୍ଚି ପାରିନି ଗାଁର ବିକାଶ ପାଇଁ। ରାସ୍ତା ଏମାନଙ୍କ ପାଇଁ ହୋଇଛି ସାତ ସପନ। ତେବେ ଏହି ଘଟଣାରେ ବାସୁଦେବପୁର BDO କହିଛନ୍ତି ଜେଇଙ୍କୁ ପଠାଇ ତଦନ୍ତ କରି ତୁରନ୍ତ ରାସ୍ତା କାର୍ଯ୍ୟ ଆରମ୍ଭ କରିବେ। ନବୀନ ପଟ୍ଟନାୟକ ସବୁ ଯୋଜନା କରୁଛି କିନ୍ତୁ ଆମର ଏଠି ଫେଲ୍ ମାରୁଛି, ସବୁ ଡକାୟତ ମାନେ ନେଇକି ଖାଇ ଦେଉଛନ୍ତି। କିନ୍ତୁ ଆଉଛି କାମ, ଆଉଛି କିନ୍ତୁ କାମ କରୁନାହାନ୍ତି, ସବୁ କାମ ନେଇକି ପଇସା ତାଙ୍କର ଉଠାଇକି ଚାଲି ଯାଉଛନ୍ତି। ଆମେ ଗରିବ ଲୋକ, ମୂର୍ଖ ଲୋକ, କିଛି ଜାଣିନାହୁଁ। ଏ ଗାଁ ଉପରେ ନିର୍ଭର କରନ୍ତି 5-7 ଘଣ୍ଟା ଗାଁର ଲୋକ, ପ୍ରାୟ 10-15 ହଜାର ଲୋକ ହେବେ। ରାସ୍ତାର ଅବସ୍ଥା ତ ଆଜ୍ଞା ଭାରି ସଂକୀର୍ଣ୍ଣ, ବର୍ଷା ଦିନ ଆମେ ଘରୁ ବାହାରି ପାରୁନୁ କି ଚାଲିପାରୁନୁ କି ସାଇକେଲ ଖଣ୍ଡେ ଧରିକି ବି ଯାଇପାରୁନୁ, ଗାଡ଼ି ଘୋଡ଼ା ଯେଉଁ ଦୂରେ କଥା। ସେ ରାସ୍ତାର କଥା ଆମ ନଜରରେ ଅଛି ଏବଂ ଆମେ ମଧ୍ୟ ଡିଷ୍ଟ୍ରିକ୍ଟକୁ ରିକ୍ୱେଷ୍ଟ କରିଛୁ, ପ୍ରପୋଜାଲ୍ଟେ ଦେଇଛୁ ଏଥର ନରେଗାରୁ ସେ ରାସ୍ତାକୁ ଇମ୍ପ୍ରୁଭମେଣ୍ଟ କରାଇବା ପାଇଁ। ଆମ ପାଖକୁ 2 ଦିନ ଭିତରେ ପ୍ରପୋଜାଲ୍ ଆକ୍ସେପ୍ଟାନ୍ସ ଆସିଯିବାର ଆଶା ରହିଛି, ଆସିଲେ ଆମେ ଇମିଡିଏଟଲି କାମ ଆରମ୍ଭ କରୁ। ତେବେ ସରକାର ଗାଁର ଏହି ରାସ୍ତାକୁ ଚିହ୍ନଟ କରି ନିର୍ମାଣ ପାଇଁ ପ୍ରକଳ୍ପ ପ୍ରସ୍ତୁତ କଲେ ଜନସାଧାରଣ ଏହି ଯୋଜନାରୁ ପ୍ରକୃତ ସୁଫଳ ପାଇପାରନ୍ତେ। ବାସୁଦେବପୁର ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।